ଆପଣ ସ୍ୱରାଜଙ୍କ ସହିତ ଆକ୍ଟିଂ କରିଛନ୍ତି। ଆଉ କିଏ କିଏ ଆସିଛନ୍ତି ଅଭିନେତା? ବାବୁସାନ ସାର୍ଙ୍କ ସାଙ୍ଗେ କରିଛି, ସ୍ୱରାଜଙ୍କ ସାଙ୍ଗରେ କରିଛି, ଜ୍ୟୋତିଙ୍କ ସାଙ୍ଗରେ କରିଛି, ରାଜେଶଙ୍କ ସାଙ୍ଗରେ କରିଛି, ରାକେଶ ସାର୍, ଶ୍ରେୟାନ, ପ୍ରାୟ ମୁଁ ବହୁତ ଜଣଙ୍କ ସାଙ୍ଗେ କାମ କୋଉଠି ଅଧିକ କମ୍ଫର୍ଟେବଲ ହୁଏ, କୋଉ ସାଥୀ କଳାକାର ସହିତ? କମ୍ଫର୍ଟେବଲ ଆକ୍ଚୁଆଲି ମୁଁ ସ୍ୱରାଜଙ୍କ ସାଙ୍ଗରେ, କାହିଁକିନା ପ୍ରଥମ ସିନେମାରେ ଆମେ ସାଙ୍ଗରେ କରିଥିଲୁ। ତାଙ୍କ ସାଙ୍ଗରେ କଣ ନା it's very open. ଚିଡ଼ା ଚିଡ଼ି ଚାଲେ, ଝଗଡ଼ା ହୁଏ ଆମର ବହୁତ ସୁଟିଂ ସେଟ୍ ଭିତରେ। ମାନେ ସିଏ ମେକଅପ୍ ପାଇଁ ବହୁତ ସମୟ, ମାନେ ଝିଅମାନେ ପ୍ରାକ୍ଟିକାଲି ଅଧିକ ମେକଅପ୍ରେ ସମୟ ନିଅନ୍ତି, ବଟ୍ ତାଙ୍କ ପାଇଁ ମୋତେ 5 ମିନିଟ୍ ୱେଟ୍ କରିବାକୁ ପଡ଼େ। ଆଉ ଗୋଟେ କଥା ଆସେ, ସମସ୍ତେ କୁହନ୍ତି ଯେ ଭୂମିକା ମାତ୍ରାଧିକ ଭଦ୍ର, ସମସ୍ତଙ୍କୁ ନମସ୍କାର କରୁଥିବ, ପାଦ ଛୁଉଁଥିବ, ବହୁତ ସିନିୟର ବୋଲି ଅନ୍ୟମାନଙ୍କୁ ରେସପେକ୍ଟ ଦଉଥିବ। ଏତେ ଭଦ୍ର ହେବା କଣ ଦରକାର? ଅଧିକ ଭଦ୍ର ହେଲେ ବେହେଞ୍ଜି ବୋଲି ପଛରେ କହନ୍ତି କି? ମତେ ବିଲକୁଲ ରିଗ୍ରେଟ୍ ଫିଲ୍ ହୁଏନି। ମତେ ବେହେଞ୍ଜି କୁହନ୍ତୁ, ମତେ old having old school of thought କୁହନ୍ତୁ, ମତେ କନଜରଭେଟିଭ କୁହନ୍ତୁ, I have no problem. I am happy doing that. ପଛରେ କେହି ବେହେଞ୍ଜି କହିବାର ଶୁଣି ନାହାନ୍ତି?